କେଉଁ ବୟସରେ ଝିଅମାନେ ଘଣ୍ଟା ଘଣ୍ଟା ଧରି ଲିଙ୍ଗକୁ ଚୁଷିଥାନ୍ତି? କେଉଁ ବୟସରେ ଝିଅମାନେ ଘଣ୍ଟା ଘଣ୍ଟା ଲିଙ୍ଗକୁ ଚୁଷିଥାନ୍ତି? ଉତ୍ତର 30ରୁ 35। ନେକ୍ସଟ ପ୍ରଶ୍ନ, ପୁଅମାନଙ୍କ ଲିଙ୍ଗ ଭୋର ସକାଳେ ଓ ରାତି ସମୟରେ ଠିଆ ହୁଏ କାହିଁକି? ପୁଅମାନଙ୍କର ଲିଙ୍ଗ ଭୋର ସକାଳୁ ଓ ରାତି ସମୟରେ ଠିଆ ହୁଏ କାହିଁକି? ଉତ୍ତର ସମ୍ଭୋଗ କରିବା ସମୟ ହେବାରୁ। ନୂଆ ବିବାହ କରିଥିବା ଲୋକମାନେ କେଉଁ ବୟସରେ ନିହାତି ସମ୍ଭୋଗ କରିବା କଥା? ଉତ୍ତରଟି ହେଲା ଭୋର ସକାଳୁ 4ଟାରେ। ନେକ୍ସଟ ପ୍ରଶ୍ନ, ପ୍ରଥମ ଥର ପାଇଁ ସମ୍ଭୋଗ କଲେ ଲିଙ୍ଗ ଉପରେ କ'ଣ କ'ଣ ମାଲିସ କରିବା ନିହାତି ଆବଶ୍ୟକ? ପ୍ରଥମ ଥର ପାଇଁ ସମ୍ଭୋଗ କଲେ କ'ଣ ମାଲିସ କରିବା ନିହାତି ଆବଶ୍ୟକ? ଘିଅ ଓ ଜଡ଼ା ତେଲ। ନେକ୍ସଟ ପ୍ରଶ୍ନ, କେଉଁ ବୟସରେ ଝିଅମାନେ ଲିଙ୍ଗକୁ ବିଆରେ ପୂରେଇ ରାତିସାରା ଶୋଇଥାନ୍ତି? କେଉଁ ବୟସରେ ଝିଅମାନେ ଲିଙ୍ଗକୁ ବିଆରେ ପୂରେଇ ରାତିସାରା? କେଉଁ ଫଳ ଖାଇବା ଦ୍ୱାରା ସମ୍ଭୋଗର ଷ୍ଟାମିନା ପାୱାର ବଢ଼ିଥାଏ? କେଉଁ ଫଳ ଖାଇବା ଦ୍ୱାରା ସମ୍ଭୋଗର ଷ୍ଟାମିନା ପାୱାର ବଢ଼ିଥାଏ? ଉତ୍ତରଟି ହେଲା ଅମୃତଭଣ୍ଡା। ନେକ୍ସଟ ପ୍ରଶ୍ନ, ଗୋଟିଏ ଝିଅ ସହିତ ସମ୍ଭୋଗ କରିବାକୁ ଚାହୁଁଥିଲେ ତାହା ସହିତ ପ୍ରଥମେ କ'ଣ କରିବା କଥା? ଉତ୍ତରଟି ହେଲା ପର୍ନ ଭିଡ଼ିଓ ଦେଖାଇବା କଥା। ନେକ୍ସଟ ପ୍ରଶ୍ନ, ଲିଙ୍ଗକୁ କେତେ ଦିନ ପରେ ଥରେ ସାବୁନରେ ଧୋଇବା କଥା? ଉତ୍ତରଟି ହେଲା 2 ଦିନ ପରେ। ନେକ୍ସଟ ପ୍ରଶ୍ନ, ଝିଅମାନଙ୍କୁ କିସ୍ କରିବା ସମୟରେ କେଉଁ କେଉଁ ଜିନିଷକୁ ଧରା ଦେଲେ ଜାଣିଯିବେ ଯେ ସେ ଆପଣଙ୍କୁ ସହିତ ସମ୍ଭୋଗ କରିବ ବୋଲି? ଉତ୍ତରଟି ହେଲା ଅଣ୍ଟା ଓ ଦୁଧକୁ। ନେକ୍ସଟ ପ୍ରଶ୍ନ, କେଉଁ ବୟସରେ ଝିଅମାନଙ୍କୁ ସମ୍ଭୋଗ କଲେ ସବୁଠାରୁ ବହୁତ ମଜା ଲାଗିଥାଏ? ଉତ୍ତରଟି ହେଲା 18ରୁ 20 ବର୍ଷ। ନେକ୍ସଟ ପ୍ରଶ୍ନ, କେତେ ବୟସ ହେଲେ ଝିଅମାନଙ୍କର ଦୁଧ ବଢ଼ିବା ଆରମ୍ଭ ହୋଇଥାଏ? କେତେ ବର୍ଷ ହେଲେ ଝିଅମାନଙ୍କର ଦୁଧ ବଢ଼ିବା ଆରମ୍ଭ ହୋଇଥାଏ? ଉତ୍ତରଟି ହେଲା 13 ବର୍ଷ। ନେକ୍ସଟ ପ୍ରଶ୍ନ, ଭାଉଜମାନଙ୍କୁ ପଟେଇବାକୁ ହେଲେ ତାଙ୍କର କ'ଣ କରିବାକୁ ପଡ଼ିବ? ଭାଉଜମାନଙ୍କୁ ପଟେଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଟିକେ ଟିକେ ସାହାଯ୍ୟ ଏବଂ ସେକ୍ସ କଥା। ନେକ୍ସଟ ପ୍ରଶ୍ନ, ବିବାହ ହେଲା ପରେ ଝିଅମାନଙ୍କର କେଉଁ କେଉଁ ଜିନିଷ ପରିବର୍ତ୍ତନ ହୁଏ? ବିବାହ ହେଲା ପରେ କେଉଁ କେଉଁ ଜିନିଷ ପରିବର୍ତ୍ତନ ହୁଏ? ମୁହଁ ଏବଂ ଶରୀର। ନେକ୍ସଟ ପ୍ରଶ୍ନ, ପିରିୟଡ଼ ସାରିବା ପରେ ଝିଅମାନଙ୍କର କ'ଣ ପରିବର୍ତ୍ତନ ହୋଇଥାଏ? ଉତ୍ତରଟି ହେଲା ଦୁଧ ବଢ଼ି।